करते बचाण पंगो लंघयत गिरीत कृपात महल बंदे ନାମେ ମଜା ଭାଇ ହରି ନାମେ ମଜା ଭୋଲ ରାମ ନାମେ ମଜା ଭାଇ ହରି ନାମେ ମଜା ଭୋଲ ରାମ ନାମେ ମଜା ଭାଇ ହରି ନାମେ ମଜା ଭୋଲ ରାମ ନାମେ ମଜା ଭାଇ ହରି ନାମେ ମଜା କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଭଜା କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଭଜା କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ନାରାୟଣ ଜଗନ୍ନାଥ ନାମେ ଭଜା ଭୋଲ ରାମ ନାମେ ମଜା ଭାଇ ହରି ନାମେ ମଜା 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 ବୋଲିଏ ପୁରାଣ ପୁରୁଷ ଭଗବାନ প্রিয় ভক্ত বন্ধু, প্রিয় দর্শক বন্ধু, পুণ্যাত্মা মানে, পুণ্যময়ী মোর মা মানে, সর্বপ্রথমে আসন্তু পরমশাস্ত্র ভাগবতর কিছু অংশ আবৃত্তি করিবা। কর্ণ রোচন মাত্র সার কেবে হে নহে ভবু পার ন লভে পরিত্রাণ গতি বেদ বচনে ফল চিন্তি বেদর তত্ত্ব যে ন জানে সে ফল শ্রুতি পরিমাণে ରୋଗ ବିନାଶ ହେତୁ ଜହ୍ନେ ଔଷଧ ବଦ୍ୟର ଖଣ୍ଡ ସାକର ହସ୍ତେ ଘେନି ପୁତ୍ରକୁ ଦେଶ ନିଜନନୀ ବୋଲଇ ମଧୁର ବଚନ ତୁ ବେଗ କର ଏହା ପାନ ଏ ଖଣ୍ଡ ଦେବୀ ତୋତେ ମୁହିଁ ଭକ୍ଷଣ ନ କଲେ ନ ଦେଇ ଆରେ ଅବଲ କରା କାନ୍ତେ ଭକ୍ଷଣ ନ କଲେ ନ ଦେଇ ଏ ଫଳଶ୍ରୁତି ଏହି ମତେ ମୂର୍ଖଙ୍କୁ ଭଣ୍ଡାଇ ଜଗତେ ନାନା ପ୍ରକାରେ ପ୍ରବର୍ତ୍ତାଇ ପୁତ୍ରକୁ ମାତା ପ୍ରାୟ ହୋଇ କାନ୍ତେ ବୁଝିପାରିଲେ ଆରେ ଗୋଟେ ଛୁଆଟେ କୁନି ଛୁଆ ହେଲା ଛୋଟିଆ ଛୁଆ ଛୋଟ ଛୁଆକୁ ମା ଖୁଆଇ ଦବ ମା ଯେତେବେଳେ ଖୁଆଇ ଦବ ଛୋଟ ଛୁଆ ମାନେ ସେତେବେଳେ ବାନ୍ତି କରିଦିଅନ୍ତି ପାଟିରୁ କାଢି ଦଉଥିବେ କାନ୍ଦୁଥିବେ ଖାଇବିନି ବୋଲି କହୁଥିବେ କେତେ ରକମ ଛୁଆ କରନ୍ତି ମା ଛୁଆକୁ ଖୋଇଲା ବେଳେ କେତେ ପ୍ରକାର ବୁଝେଇବ ଏ ବାପା ଟିକେ ଖାଇବ ନା ମା ମୁଁ ଖାଇବିନି ମୋ ବାବା ଆମେ କାଳିଆ ବଳ ନାଇଁ ଗୁଣ୍ଡେ ଖାଇଦେ ମୋ ବାବା ଆମେ କାଳିଆ କୁତି ନାଇଁ ଗଣ୍ଡେ ଖାଇଦେ ମୋ ବାବା ଆମେ ଛେଳି ନେଇ ଗଣ୍ଡେ ଖାଇଦେଲେ ଏଇଆ କହୁଥିଲା ମା ଏଇଆ କୁହେ ତାହେଲେ ଗୋଟେ ଭୁଲେ ମା କଣ ଭୁଲେଇବ କଣ ହାତରେ ଖଣ୍ଡେ ସାକର ଧରିବ ଯୋଉ ପୁଅ ଆରେ ସାକର ତ ବୁଝି ହବନି ରସଗୋଲାଟେ ଧରୁ ଗୋଟେ ରସଗୋଲା ଯୋଉ ଛୁଆ ରସଗୋଲା ଭାରି ଭଲ ପାଉଥିବ ମା ରସଗୋଲାଟା ତାକୁ ଦେଖେଇବ କହି ଦେଖେ ଯଦି ଏ ଭାତ ଗୁଣ୍ଡାଟା ଖାଇଦବୁ ତତେ ରସଗୋଲାଟା ଦେବି ଯଦି ନ ଖାଇବୁ ତତେ ରସଗୋଲା ଦେବି ପୁଅ ରସଗୋଲା ଲୋଭରେ ଛୁଆ ସେ ଭାତକୁ ଖାଇବ ଅନେଇଲୁ ଏ ଅବଲ କରା ଠିକ ସେମିତି ଫଳ ମିଳିଗଲେ ଲୋକଙ୍କୁ ଫଳ ହିସାବରେ ଭଣ୍ଡେଇ ଦିଅନ୍ତି ଭଗବାନଙ୍କୁ ପାଆନ୍ତିନି ସେଇମାନରେ ଯଦି ଧନ ସମ୍ପତ୍ତି ପୁଳେ ତତେ ମିଳିଗଲା ତୁ ତ ଠାକୁରଙ୍କୁ ଛାଡିଦେଲୁ ସରିଲା ଭଣ୍ଡେଇ ଦେଲେ ତତେ ଭଣ୍ଡେଇ ଦେଲେ ଭାଗବତ କଣ କହେ ଏଣୁ ଏ ଜନ୍ମ ଇ ଜଗତେ ବେଦ ବଚନ କର୍ମ ପଥେ ଆକୁଳ ହୃଦୟେ ନିରତେ ଭ୍ରମ ଇ ପୁତ୍ର ଦ୍ୱାରା ଅଥେ ଏ ଧନ ସୁତ ପରିବାର ଅନର୍ଥ କାରଣ ବ୍ୟବହାର
ମାୟା ଜଡ଼ ଘୋରେ ଆତ୍ମାର ଗତି ନ ସୁମରେ ଆପଣା ଅର୍ଥ ଭୋଗ ଚିନ୍ତି ନିଗମ ମାର୍ଗେ ସେ ଭଗନ୍ତି ଏବେ ତ ଅର୍ଥ ଯେ ବା ଜାଣେ ଯେତେ ପଣ୍ଡିତ ପରିମାଣେ ଏବେ କି ଭ୍ରମ ଏ ସଂସାର ଜନ୍ମ ମରଣ ଦୁଃଖ ଘୋରେ ଗୋବିନ୍ଦ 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 ବେଦର ଗତି ଯୋଉମାନେ ନ ଜାଣନ୍ତି ସେମାନଙ୍କର ଏମିତି ପରିସ୍ଥିତି ହୁଏ। ଆରେ ଅବଲୋକରା, ଏଣୁ ଯେ ପ୍ରାଣୀ କୁପଣ୍ଡିତ ନ ଜାଣେ ବେଦ ପଥ ତତ୍ତ୍ୱ। ପଣ୍ଡିତ ଗୋଟେ ଅଛି, ଶୁଣ, ଯୋଉମାନେ ଅଳ୍ପ କଥା ଜାଣିକି ବହୁତ କଥା କହନ୍ତି, ଆଉ ଗୋଟିଏ କଥା ଶୁଣ, ଯୋଉମାନେ ସବୁବେଳେ ଅନ୍ୟର ଦୋଷ ଦେଖନ୍ତି, ଅନ୍ୟର ଭଲ ଗୁଣକୁ ଦେଖିବେନି, ଖାଲି ଦୋଷ ଦେଖିବେ, ଏଇଠି ଅନୁସାରଟା ଛାଡ଼ିଦେଲା, ଏଇଠି ବିସର୍ଗଟା ଛାଡ଼ିଦେଲା। ଆରେ ଭାଇ, ଭଲ କଥାକୁ ଦେଖରେ, ଖରାପ କଥାକୁ କାହିଁକି? ଭଲ ଦିଶିବ କି? ସଂସାରରେ ଯେତେ ଲୋକ ଜନ୍ମ ହେଇଛନ୍ତି, ଗୋଟିଏ ଲୋକ କେହି କହିଦବ ମୁଁ ଯାହା ମୁଁ ସମୁଦାୟ ଠିକ ବୋଲି? ନା, ସମୁଦାୟ କେମିତି ଠିକ ହବ? ଶୁଣ ବାପା, ଏଇମାନଙ୍କୁ କୁପଣ୍ଡିତ ବୋଲି କୁହାଯାଏ, ଯୋଉମାନେ ଅନ୍ୟର ନିନ୍ଦା କରନ୍ତି, ଅନ୍ୟର ଖରାପ ଗୁଣକୁ ଦେଖନ୍ତି, ଏମାନଙ୍କୁ କୁହାଯାଏ କୁପଣ୍ଡିତ। ଆମେ ସେପଟେ ଜଣେ ଅଛି, ସେ ତାକୁ କୁହନ୍ତି ମୋଚିନ୍ଦା ପଣ୍ଡିତ। ସେ ମୋଚିନ୍ଦା ଗାଁରେ ଆଜ୍ଞା ଜଣେ ବ୍ରାହ୍ମଣ ନାହାନ୍ତି, ସେଇଥିପାଇଁ ସେଇ ଲୋକ ଗୁଡାକୁ କୁହନ୍ତି ମୋଚିନ୍ଦା ପଣ୍ଡିତ। ଟୁକୁଣା ଶାସନରେ ପଣ୍ଡିତ ଅଛନ୍ତି ଟିକେ, ଆରେ ମୋଚିନ୍ଦା ପଣ୍ଡିତଟା ସେ ଲୋକଟାକୁ କୁହନ୍ତି ଏ ଅବଲୋକରା। କିନ୍ତୁ ଗୋଟେ କଥା ମନେ ରଖ ବାପା, ସବୁବେଳେ ଯିଏ ଅନ୍ୟକୁ ସମ୍ମାନ ଦେଖାଏ, ଆଦର କରୁଥାଏ ନା, ଭଗବାନ ତାକୁ ଭଲ ପାଆନ୍ତି। ହେଲା ଭାଗବତର ବାଣୀ। ଆରେ ଅବଲୋକରା, ଆରେ ଭାଗବତ ଏଇଠି ଥାଉ, ସିଆଡେ କଥା ବହୁତ ରହିଲାଣି, ଗଲା ଅଧ୍ୟାୟରୁ ବାକି ଅଛି। କୁମ୍ଭକର୍ଣ୍ଣ ଯାଉଛି, ପ୍ରଥମ ଦ୍ୱାର ପାର ହେଇଯାଇଛି। ପ୍ରଥମ ଦ୍ୱାରରେ ଅଙ୍ଗଦ ଥିଲା, ଅଙ୍ଗଦକୁ ବାହାର ହେଇକି ପଳେଇଛି। ଦ୍ୱିତୀୟ ଦ୍ୱାରରେ ପହଞ୍ଚିଛି, ଲକ୍ଷ୍ମଣଙ୍କ ସହିତ ଭେଟ। ତିନିଟା ଦ୍ୱାର ପାର ହେଲେ ରାମଙ୍କ ସାଙ୍ଗରେ ଭେଟ ହବ, ବ୍ରହ୍ମଜ୍ଞାନ ଚର୍ଚ୍ଚା ହବ। ଦ୍ୱିତୀୟ ଦ୍ୱାରରେ ପହଞ୍ଚିଛି, ଦ୍ୱିତୀୟ ଦ୍ୱାରରେ ଠିଆ ହେଇଛନ୍ତି ସାନ ଭାଇ ଲକ୍ଷ୍ମଣ, ବୀର ଶ୍ରେଷ୍ଠ। କୁମ୍ଭକର୍ଣ୍ଣ ପହଞ୍ଚିଗଲା, ଲକ୍ଷ୍ମଣ ଏମିତି ହାତ ଦେଖେଇ ଦେଲେ। କୁମ୍ଭକର୍ଣ୍ଣ ପଚାରୁଛି, ତମେ କିଏ? ତମେ କିଏ? ମୁଁ ରାବଣର ସାନ ଭାଇ କୁମ୍ଭକର୍ଣ୍ଣ। ପଛରେ ଲୋକ କୁଆଡେ ଆସିଛୁ, ରାତିରେ କୁଆଡେ ଆସିଛୁ? ମୋର ରାମଙ୍କ ସାଙ୍ଗରେ କିଛି ଦେଖା କରିବାର ଅଛି। ଦେଖା ହେଇପାରିବନି, ମତେ ଚିହ୍ନିଛୁ? ତମେ କିଏ? ମୁଁ ହେଲି ମର୍ଯ୍ୟାଦା ପୁରୁଷ ଠାକୁର ରାମଙ୍କର ଅନୁଜ। ଅନୁଜ? ମୋ ନାଁ ଲକ୍ଷ୍ମଣ। ଦେଖୁନ, ବାବୁକଟରେ ଚୁଟି କାଟିଦେଇଛି, ବାବୁକଟରେ ଚୁଟି କାଟିଦେଇଛି, ଚିହ୍ନିପାରୁନୁ? ତମେ ଲକ୍ଷ୍ମଣ? ଜାଣିପାରୁନୁ? ମୋ ପାଖରେ ଠିଆ, ମୋ ବାସନାଟା ଅଲଗା। ଲୋକ ଠାକୁର ବାଜି ବାସିବେ, ଖାଲି ମହମ ହେଇକି ବାସିବେ। ଲକ୍ଷ୍ମଣ, ତମର ଆମର ମୈତ୍ର ହବା। ଲକ୍ଷ୍ମଣ ବୋଲି ଖାଲି ଲକ୍ଷଣ, ଲକ୍ଷ୍ମଣ ଏଗୁଡା କଣ? ଲକ୍ଷ୍ମଣ ସାର, ଗୋଟେ ଜାନ ଗୋଟେ ପ୍ରେଷ୍ଟିତ ଏଇଟା କହ। ଲକ୍ଷ୍ମଣ ଶୁଣ, ଏଇଗୁଡା ତମର ଆମର ମୈତ୍ର ହବା। ଆଉ ଶତ୍ରୁପକ୍ଷର ଲୋକ ତମେ, ତମେ ମୋ ସାଙ୍ଗରେ ମୈତ୍ର ହବ? ମୁଁ କାଇଁ ମୈତ୍ର ହେବି ବୋଲି କହୁଛି ଜାଣିଛ ନା? ତମେ କାହାର ସାନ ଭାଇ? ମୁଁ ହେଲି ରାମଙ୍କର ସାନ ଭାଇ। ଏଠି ଯୁଦ୍ଧ କାହାର କାହାର ଲାଗିଛି? ରାମ ଆଉ ରାବଣର। ତମେ କାହା ସାନ ଭାଇ? ମୁଁ ହେଲି ରାମଙ୍କର ସାନ ଭାଇ। ମୁଁ ହଉଛି ରାବଣ ସାନ ଭାଇ, ତେଣୁ କରି ଆମ ଦି ଜଣଙ୍କ ଭିତରେ ସମାନତା ଆସୁଛି। ତମେ ସାନକୁ ମୁଁ ସାନ, ଖାଲି ସେତିକି ନୁହଁ, ତମ ନାଁର ଶେଷ ଅକ୍ଷର କଣ? ଲକ୍ଷ୍ମଣ। ଶେଷ ଅକ୍ଷରଟା ଅଣ ଅଣ। ମୋ ନାଁ କଣ? ତୁମ ନାଁ କଣ କହିଲ? କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ଶେଷ ଅକ୍ଷରଟା ନ ସେଇ ନୁହଁ, ତେଣୁ ତମର ଆମର ମୈତ୍ର ହବା। ଏ ମୂର୍ଖ, ଏତେ ବାଟ ଜାଣି କୁଆଡେ ଆସିଛୁ କହ? ମୁଁ ଯିବି ରାମଙ୍କ ସହିତ ଟିକେ ଭେଟ କରି। ଯାଇପାରିବୁନି, ପ୍ରଭୁଙ୍କର ଆଦେଶ ନାହିଁ। ତମେ କାହା ଆଦେଶରେ ଏଠି ଦୁଆର ଜଗିଛ କି? ପ୍ରଭୁଙ୍କ ଆଦେଶରେ। ଆଚ୍ଛା ଲକ୍ଷ୍ମଣ, ତମେ ମତେ କହିପାରିବ ଛାତିରେ ହାତ ରଖି ତମେ ରାମଙ୍କ ଆଦେଶ ସବୁବେଳେ ମାନିଛ ବୋଲି? ଆରେ ମୂର୍ଖ,
ସବୁବେଳେ ଭାଇଙ୍କର ଆଦେଶ ସବୁବେଳେ ପାଳନ କରିଛି ବୋଲି ସେଇଥିପାଇଁ ମୁଁ ହେଲି ଅନୁଜ ବୀର ଲକ୍ଷ୍ମଣ। ଗୋଟାଏ କଥା ବି ତାଙ୍କର ମୁଁ ଭୁଲ କରିନି, ଗୋଟାଏ କଥା ବି ତାଙ୍କର ଆଦେଶକୁ ମୁଁ ଅମାନ୍ୟ କରିନି। ଲକ୍ଷ୍ମଣ, ତମେ ସବୁବେଳେ ରାମଙ୍କ କଥା ମାନ। ଆରେ କେତେ ଥର କହିବି ଭାଇଙ୍କର ଆଦେଶ ସବୁ। ମୁଁ ଯଦି ପ୍ରମାଣ କରିକି ଦେଖେଇଦେବି ତମେ ଗୋଟିଏ ଜାଗାରେ ରାମଙ୍କ କଥା ମାନି ନାହ, ତାହେଲେ ମତେ ବାଟ ଛାଡ଼ିବ ନା? ତୁ ହଁ, ତୋ 14 ବର୍ଷ, ତୋ 84 ବର୍ଷ, ତୋ 146 ବର୍ଷ କହିପାରିବ ନା? କାହା କହୁଛୁ? ମତେ କହୁଛୁ? ହଁ ମତେ କହୁଛୁ? ହଁ, ତୁ କୁମ୍ଭକର୍ଣ୍ଣ କଣ କି ତୁ କହୁ? ଆରେ ମୁଁ କୁମ୍ଭକର୍ଣ୍ଣ? ତୁ କହ ଗଜପତି କି? ମୁଁ କୁମ୍ଭକର୍ଣ୍ଣ। ସାର, ସେ ପୁରାଣ କଥାଟାରେ ମୋର ଲକ୍ଷ୍ୟ ରହିଛି, ମୁଁ ଆଉ ଆପଣଙ୍କୁ ଜାଣିପାରୁନି। ସାର୍, ଯାହାକୁ ମତେ ଦିଚା ପଟୁ ଦିଅ ପଛକେ, ମୁଁ ତ ଗୋଟେ ଲାଇନରେ କହୁଛି, ମୁଁ କୁମ୍ଭକର୍ଣ୍ଣ ଲକ୍ଷ୍ମଣର କଥାବାର୍ତ୍ତା ହଉଛି ଆଉ। ମୁଁ ଯଦି ପ୍ରମାଣ କରିକି ଦେଖେଇ ଦିଏ ତୁ ରାମଙ୍କ କଥା ଗୋଟେ ଜାଗାରେ ମାନିନୁ, ତାହେଲେ ମତେ ବାଟ ଛାଡ଼ିଦବୁ ନା? ମତେ ସବୁ ତୁ ହସେଇଲୁ ହସେଇଲୁ, ମୁଁ ଗୋଟାଏ ଜାଗା ବି ଭୁଲ କରିନି। ତୁ କଣ ସେଇଥିପାଇଁ ମୁଁ ଭାତୃ ଭକ୍ତ ଲକ୍ଷ୍ମଣ। ଶାନ୍ତି, ବାଟକୁ ଆସ। ଲକ୍ଷ୍ମଣ, ମୁଁ ପ୍ରମାଣ ଦେବି ଦେବି। ଯଦି ପ୍ରମାଣ ଦେଇଦେବ ତାହେଲେ ମୁଁ ଦ୍ୱାର ପଥ ଛାଡ଼ି ଛାଡ଼ିଦବ। ତ ସୀତାଙ୍କୁ ଜଗିବା ପାଇଁ ଭଗବାନ ରାମ କହିଥିଲେ ମୁଁ ଯାଉଛି ମୃଗ ମାରିବାକୁ, ତୁ ସୀତାଙ୍କୁ ଜଗିଥବୁ, କିନ୍ତୁ ତମେ ତ୍ରାହି ଲକ୍ଷ୍ମଣ ସମେ ତ୍ରାହି ଲକ୍ଷ୍ମଣ ବୋଲି ଶୁଣିଦେଲ, ତମେ ବନକୁ ପଳେଇଲ, ଜଗିଥିଲ। ତମ ଭାଇ ତମକୁ କହିଥିଲେ ମୁଁ ଯାଉଛି ସୀତାଙ୍କୁ ଜଗିଥବ, ତମେ ତ୍ରାହି ଲକ୍ଷ୍ମଣ ଶୁଣିକି ତମେ କାଇଁ ପଳେଇଲ? ସେ କୋଉଠୁ ଗୋଟେ ଯାଏ କିଏ ତମକୁ ପଠେଇଲା? ତ୍ରାହି ଲକ୍ଷ୍ମଣ ଶବ୍ଦ ଯେତେବେଳେ ଶୁଭିଲାନି ନା, ଆମେ ସମ୍ଭାଳିବା ପାଇଁ ପଳେଇଲି ନା। ତୁ ଛାଡ଼, ଗୋଟେ କଥା କହ, ଥରେ ଭୁଲ କରିଦେ ସେଇଟା ଗୋଟେ ଧର୍ଷଣ ଅଛି ନା, ଆଉ ଯଦି କଣ ପ୍ରମାଣ ଅଛି? ତମେ କଣ କଲ ଲକ୍ଷ୍ମଣ, କଣ କଲ? ବୋଲି ତିନି ଗାର ଟାଣି ଦେଇ ବନକୁ ଚଳିଲ, ରାମ ଜୟ ରାମ ଜୟ ଜୟ ରାମ। ଆଉ ବଡ ଭାଇ ତର କଥା ତଳେ ପକାଇଲ, ମାନିଲ ଗୋଟାକ ଭୁଲ, ତିନିଟା ଗାର ଏମିତି କାଟି ଦେଇକି ପଳେଇଲ। କଣ ସେ ତିନିଟା ଗାର? ସାଥେ ଲକ୍ଷ୍ମଣ ଯେତେବେଳେ ଗଲେ ସୀତାଙ୍କୁ ଜଗିଥିଲେ କୁଟୀର ଦ୍ୱାରରେ, ଯେତେବେଳେ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଭିଲା, ଲକ୍ଷ୍ମଣ ଯୋଉ ତିନିଟା ଗାର ପକେଇକି ଗଲେ, ସେ କେମିତି କାହିଁ ପକେଇଲେ? କଣ 4 ପକେଇଦେଲେ ଏନ ଦାନା? ଆଚ୍ଛା, ମତେ କହିଲୁ ଅବଲୋକନ, ଯୋଉ ଗାର ତିନିଟା ଲକ୍ଷ୍ମଣ ପକେଇଥିଲେ ସେ କୁଡିଆ ଦୁଆର ମୋର ପକେଇଛନ୍ତି ସର ମୁନରେ ତିନିଟା ଗାର। ଆଚ୍ଛା, କୁଡିଆ ପଛଟା ତ ଫାଙ୍କା ଥିଲା, କି ତା ସେପଟ ସେପଟ ଫାଙ୍କା ନାହିଁ, ସେ ଆଗୁଟାରେ ପକେଇଥିଲା ନା ପଛପଟେ ଗାର ପକେଇଥିଲା? ରାବଣ ଆସିଥାନ୍ତା, କୁଡିଆ ପଛରୁ ଧକ୍କାଟେ ମାରିଥାନ୍ତା, କୁଡିଆଟା ଭାଙ୍ଗିଥାନ୍ତା, ସୀତା ଧରି ପଳେଇଥାନ୍ତା, ଗାର ଡେଇଁବା କାରଣ କଣ ଥିଲା? କିଛି ନାହିଁ, ଗୋଟେ ସାଇଡ ରେ ପକେଇଦେଲେ ଏପଟୁ ଗୋଟେ ପଡ଼ିଥାନ୍ତା, ଗାର ଛାଏ ଗାର ପଡ଼ିଥାଉ। ନା, ଗାର ତିନିଟା ଏମିତି ଭାବରେ ପଡିଥିଲା କୋଉ ଦିଗରୁ ଯେମିତି କେହି କୁଡିଆ ଭିତରକୁ ବସିପାରିବେ, ମାନେ ଶତ୍ରୁପକ୍ଷର ଲୋକ କେହି ପଶିପାରିବେ। କେମିତି ଗାର ତିନିଟା ହେଇଥିଲା? ତ୍ରିଭୁଜ, ଗୋଟେ ତ୍ରିଭୁଜ କାଟିଦେଲେ ତିନିଟା ଗାର, ତା ଭିତରେ ରହିଲା କୁଡିଆ। ଲକ୍ଷ୍ମଣ ପାଠ ପଢିବେ, କୋଉ ଦିଗରୁ କେହି ପଶିପାରିବେନି। କଣ ଗାର ତିନିଟା ଜାଣିଛୁ? ସଂସ୍କୃତ ରାମାୟଣ ବାଲ୍ମୀକିଙ୍କ ଲେଖା ଗୋଟେ ଶ୍ଳୋକ କହୁଛି, କଣ? ପ୍ରଚଣ୍ଡ ଚଣ୍ଡ ତୁଣ୍ଡି ଭୂତ ତାଣ୍ଡବ ମାର୍ତ୍ତଣ୍ଡ ସମ ଜ୍ୱାଳା ନିବେର ଚଞ୍ଚଲି ଶିଖା ପ୍ରାବଲ୍ୟ ବକ୍ରି ଭୂତ କୃତ ଲକ୍ଷ୍ମଣ ପ୍ରଥମ ଗାର। ଗାର ଆଡକୁ ଯିବାକୁ ଏତେ ବେଳ ନାହିଁ, ଖାଲି ଏତିକି କହୁଛି ଶୁଣ, ତିନିଟା ଗାର ପକେଇଦେଲ ତମେ ଲକ୍ଷ୍ମଣ, ପଳେଇଲ ତମେ। ତମ ଭାଉଜ ରାମଙ୍କ ସ୍ତ୍ରୀ ସୀତାକୁ ରାବଣ ନେଇଗଲା, କିନ୍ତୁ ତମକୁ ରାମ କଣ କହିଥିଲେ? ଜଗିବା ପାଇଁ କହିଥିଲେ, ଖାଲି ସେତିକି ନୁହଁ, ତମେ ଯେତେବେଳେ ବନବାସ ଆସିଲ ତମ ମା ତମକୁ କଣ କହିଥିଲେ? ସତ, ହଁ, ସେ ଗୋଟେ କଥା କହିବି, ମନେ ପକା, ମା କଣ କହିଥିଲେ?
ଗୋଟେ ପଦ କହିବି ଗାଉନାହାନ୍ତି ବୋଇଲେ ସୁମିତ୍ରା ପୁତ୍ର ସେ ବୁଝିବୁ ଶ୍ରୀରାମ ମାନସ ବୋଇଲେ ସୁମିତ୍ରା ପୁତ୍ର ସେ ବୁଝିବୁ ଶ୍ରୀରାମ ମାନସ ସୁମିତ୍ରା ପୁତ୍ରେ ସେବୁଥିବୁ ଶ୍ରୀରାମ ମାନସ ଜାଣି ମା କହିଥିଲା ମୋ ପୁଅର ମନ ଜାଣିକି ସେବା କରୁଥିବୁ ବିନିଦ୍ରେ ସର୍ବ ସର୍ବରିକି ହରିବୁ ଧରି ଧନୁସର ପାଣି ରାତିରେ ଶୋଇବୁ ନେଇ ଧନୁସର ଧରିକି ଜଗିକି ଥବୁ ଅନିଦ୍ରା ହେଇକି ବଧୁ ଯାଉଛି ସଙ୍ଗେ ବଧୁ ମାନେ ବୋହୁ କୁଳ ବୋହୁଟା ସାଙ୍ଗରେ ଯାଉଛି ବଡ଼ ମାୟାବୀ ରାକ୍ଷସ ପୁଗେ ବହୁତ ବଡ଼ ବଡ଼ ମାୟାବୀ ରାକ୍ଷସ ମାନେ ଜଙ୍ଗଲରେ ଅଛନ୍ତି କାଳେ ମୋ ବୋହୁଟା ପ୍ରତି କିଏ ଖରାପ ଦୃଷ୍ଟି ପକେଇବ ମା କହିଥିଲେ ବୋହୁଟାକୁ ଜଗିଥବୁ କହିଥିଲେ ନା କହିନଥିଲେ କହିଥିଲେ ହେ ଲକ୍ଷ୍ମଣ ଏକରେ ନନା କଥା ମାନିଲନି ଦୁଇରେ ମା କଥା ବି ମାନିଲନି ମାନିଛ ମାନିଛ କୁମ୍ଭକର୍ଣ୍ଣ ଗୋଟେ କାମ କର ଶୁଣ ଲକ୍ଷ୍ମଣ ତମେ ସାନ ଭାଇ ରାମଙ୍କ ସାନ ଭାଇ ତମେ ତମେ ଜଗିଛ ଦ୍ୱାର ଗୋଟେ କଥା ଚିନ୍ତା କଲ ଦେଖି ଲକ୍ଷ୍ମଣ ରାମଙ୍କ ଭଳି ଭାଇ କଣ ସମସ୍ତଙ୍କୁ ମିଳିବ ଏ ଜ୍ଞାନୀ ଭକ୍ତ ବୃନ୍ଦ ମାନେ ବାପା ମାନେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ କଣ ଆଜ୍ଞା ଦିବସ ନା ଚାରି ବର୍ଷ ଲେଖେ ଅନ୍ତର ଏମାନଙ୍କ ଭିତରେ ବଡ଼ ସାନର କେତେ ଦିନ ଅନ୍ତର ଏମାନଙ୍କ ଭିତରେ ଥିଲା କେତେ ଦିନ ଏ ଚାରି ଭାଇଙ୍କ ଭିତରେ ଅନ୍ତର ହଉଛି ମାତ୍ର କେତେ ମିନିଟ କେତେ ସେକେଣ୍ଡ ଆଗେ ରାମ ଜନ୍ମ କେତେ ମିନିଟ ଛାଡିକି ଜନ୍ମ ହେଲେ ଭରତ ତା କେତେ ମିନିଟ ଛାଡିକି ଜନ୍ମ ହେଲେ ଲକ୍ଷ୍ମଣ ତା କେତେ ମିନିଟ ଛାଡିକି ଜନ୍ମ ହେଲେ ଶତ୍ରୁଘ୍ନ ରାଣୀ ମାଙ୍କୁ ମାନିବାକୁ ପଡିବ ଆରେ ଏ ଅବଲୋକରା ଚିନ୍ତା କଲୁ ଦେଖି ତାହେଲେ ଆଙ୍କ ଭିତରେ ବୟସର ତାରତମ୍ୟ କଣ ଅଧିକା ରହିଗଲା କି ନା ଅଧିକା ତ ନାହିଁ ବର୍ଷେ ନୁହେଁ କି ଦି ବର୍ଷ ନୁହେଁ କି ପାଞ୍ଚ ଦିନ ନୁହେଁ ସାତ ଦିନ କମ ଦିନ ଭିତରେ ମାନେ ବୟସ ସମାନ କହିବାକୁ ଗଲେ ଅତ୍ୟୁକ୍ତି ହବନି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କର ବୟସ ସମାନ କହିଲେ ଅତ୍ୟୁକ୍ତି ହବନି କିନ୍ତୁ ହେ ଲକ୍ଷ୍ମଣ ମୁଁ ମତେ ଦେଖ ଆଉ ତମକୁ ଦେଖ ମୁଁ ମୋ ଭାଇ କଥା ମାନିଛି ନା ତମେ ତମ ଭାଇ କଥା ମାନିଛ ମୋ ଭାଇ ରାବଣ ମୁଁ ଜାଣିଛି ମୋ ଭାଇ ଅନ୍ୟାୟ କରିଛି ମୁଁ ଜାଣିଛି ମୋ ଭାଇ ପରନାରୀ ହରଣ କରିଛି ଭୁଲ କରିଛି ତଥାପି ସିଏ ମୋ ଭାଇ ମୁଁ ତା ସପକ୍ଷରେ ଆସିଛି ଯୁଦ୍ଧ କରିବା ପାଇଁ ମରିବି ପଛେ ଭାଇ ପାଇଁ ମରିବି କିନ୍ତୁ ତମେ ବି ଗୋଟିଏ ଭାଇ ତମ ଭାଇ ତମକୁ ଆଦେଶ ଦେଲେ ଦୁଆର ମୁହଁରେ ଜଗିଥା ମୋ ସ୍ତ୍ରୀ ଅଛି ଘର ଭିତରେ ତୋ ଭାଉଜ ଅଛି ଘର ଭିତରେ ଛାଡିକି କୁଆଡେ ଯିବୁନି କିନ୍ତୁ ତମେ ଲକ୍ଷ୍ମଣ ମୁଁ ଗୋଟିଏ ଭାଇ ପାଇଁ ଜୀବନ ଦେବାକୁ ଆସିଲି କିନ୍ତୁ ତମେ ତମ ଭାଇର ଆଦେଶଟା ବି ପାଳନ କରିପାରିଲନି ତାହେଲେ କୁହ ତ ଦେଖି ଦୁନିଆରେ ଭାଇ କେମିତିକା ଭାଇ କେମିତିକା ଭାଇ ଭାଇ କେମିତିକା ଖାଲି ସେତିକି ନୁହଁ କୁମ୍ଭକର୍ଣ୍ଣ ବୁଝେଇଲା କହିଲା ଶୁଣ ଏ ଜ୍ଞାନୀ ଭକ୍ତ ବନ୍ଧୁ ମାନେ ଟିକେ ମନେ ପକାନ୍ତୁ ବାପା ମାନେ ଆପଣ ମାନେ ଯେତିକି ଆମର ଟିଭି ସାମ୍ନାରେ ବସିକି ବର୍ତ୍ତମାନ ପ୍ରୋଗ୍ରାମ ଦେଖୁଛନ୍ତି ଟିକେ ମନେ ପକାନ୍ତୁ ତ୍ରେତା ଯୁଗରେ ଗୋଟେ ଭାଇ ଥିଲା ଯିଏ ଭଉଣୀ ପାଇଁ ନିଜେ ମରିଗଲା ପଛକେ ଭଉଣୀ ପାଇଁ ସେ ଭଉଣୀ ହେଲା ଶୂର୍ପଣଖା ଶୂର୍ପଣଖାର ନାଶାକର୍ଣ୍ଣ ଛେଦନ ହେଲା ତା ପ୍ରତିଶୋଧ ନବା ପାଇଁ ନିଜ ବଂଶ ଉଜାଡି ଦେଲା ନିଜେ ମଲା ମୋ ଭଉଣୀକୁ କାହିଁ କଷ୍ଟ ଦେଲା ବୋଲି ଦ୍ୱାପର ଯୁଗରେ ଗୋଟେ ଭାଇ ଥିଲା ତା ନାଁ ହଉଛି କଂସ ଯିଏକି ନିଜ ଭଉଣୀକୁ ନେଇକି ବନ୍ଦୀ ଘରେ ପୁରେଇଲା ସବୁ ଭାଇ ସମାନ ନା ସବୁ ଭଉଣୀ ସମାନ ନା ସବୁ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ସମାନ ନା ସବୁ ଭାଇ ଭାଇଙ୍କ ଭିତରେ ସମ୍ପର୍କ ସମାନ ଏ ଲକ୍ଷ୍ମଣ ତଥାପି ଶେଷ ଥର ପାଇଁ କହୁଛି ତମକୁ ପ୍ରଥମ ଦୁଆରେ ଅଙ୍ଗଦ ଜଗିଥିଲା ପାର ହେଇକି ମୁଁ ଆସିଛି ତମେ ହଉଛ ଦ୍ୱିତୀୟ ଦ୍ୱାର ଆଡ ହେଇଯା ହାରିଲ ତମେ
ତମ ଭୁଲ ମୁଁ ବାଛିଲି, ଆଡ ହେଇଯା ମୋ ଭିତରକୁ। କୁମ୍ଭକର୍ଣ୍ଣ ଥରେ ଭୁଲ କରିଛନ୍ତି ମାନେ ସେ ଥରେ ଦୁଇ ଥର ଚଳେଇ ଦେବୁନି ନା କଣ? ଥରେ ଦୁଇ ଥର ମା କଥା ଥରେ ମାନିନଥିନି, ଭାଇ କଥା ଥରେ ମାନିନି, ଜାଗା ଛାଡି ପଳେଇଥିନି, ଥରେ ଦୁଇ ଥର ଚଳେଇ ପାରିବୁନି ନା ତୁ? ଆଉ ବାଟ ଛାଡି ଦିଅ, ମୁଁ ଭିତରକୁ ଯିବି। କାହା କହିବୁ? ଲକ୍ଷ୍ମଣ ଆଡ ହେଇଗଲେ। ଜ୍ଞାନୀ ଭକ୍ତ ବନ୍ଧୁ ମାନେ, ପ୍ରଥମ ଦୁଆର ଗଲା, ଦ୍ୱିତୀୟ ଦୁଆର ଗଲା, ତିନି ନମ୍ବର ଦୁଆରଟି ଭାରି ଅସୁବିଧା ଦୁଆର। ଏଇ ଦୁଆରଟା ପାର ହବା ଭାରି କଷ୍ଟ, ଦେଖାଯାଉ କେମିତି ପାର ହଉଛି। ଅବଲୋକରା ସମୟ ହେଇଗଲାଣି ରେ। ଚାଣକ୍ୟଙ୍କର ପଦେ ଚାଣକ୍ୟ କହନ୍ତି, କାଳହ ପଚତି ଭୂତାନି କାଳହ ସଂଘରତେ ପ୍ରଜା, କାଳହ ସୁପ୍ତେଷୁ ଜାଗ୍ରତି କାଳୋହି ଦୂରତି କ୍ରମାହ। ଅର୍ଥ, କାଳର ଗତିରେ ପ୍ରାଣୀର ଆୟୁ କ୍ଷୟ ହେଉଥାଏ। କାଳର ଗତି, ପ୍ରାଣୀ ନିଦ୍ରା ଗଲେ ମଧ୍ୟ କାଳ ଜାଗ୍ରତ ରହେ। ଆପଣମାନେ ଭାବୁଛନ୍ତି କି ମୁଁ ଯେତେ ଦିନ ଶୋଇପଡ଼ିଲି ସେ ସମୟ ଗୁଡାକ ସବୁ ରହିଲା ଷ୍ଟକ ହେଇକି ବଞ୍ଚିଲା ବେଳେ ସେଗୁଡା କାମରେ ଆସିବ? ନାହିଁ, କାଳ ଚାଲିଛି ଏବଂ ତାହାକୁ ମୃତ୍ୟୁ ଦିଗରେ ଆଗେଇ ନେଇଥାଏ। କାଳକୁ କେହି ନିୟନ୍ତ୍ରଣ କରିପାରିବେ ନାହିଁ। କାଳ କାହାକୁ ଛାଡ଼ିନି ଆଜ୍ଞା, ତା ପାଇଁ ପ୍ରସ୍ତୁତ ରହିବା ଦରକାର। ଇଏ ତ ଥିଲେ ଚାଣକ୍ୟ। ସାଦେ ଓ କୀର୍ତ୍ତନ ପଦେ ବୋଲେ ରାମ ନାମେ ମଜା ଭାଇ ହରି ନାମେ ମଜା, ଭକା କମଳ ଖୋତ ଛତା, ଶୁଣୁ ଅବଲ କରା ପୁରାଣ କଥା, ଶୁଣୁ ଅବଲ କରା।